ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ଆନଦର ମିନି ବ୍ଲଗ୍କୁ। ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ସାରି ଏଇଠି ମୁଁ ପୂଜା ସାମଗ୍ରୀ କରିଦେଇଥିଲି ରେଡ଼ି। ଠାକୁର ପୂଜା କରିସାରିଲା ପରେ ଭାଇ ଓ ଭଉଣୀ ମିଶି ଦୁଇ ଜଣ ଯାକ ବାହାରି ପଡ଼ିଥିଲୁ ବହୁତ ଦୂର ଜାଗା ବୁଲିବାକୁ। ଆପଣମାନେ ମୋ ଗେଟଅପ୍ ଦେଖି ଜାଣିପାରୁଥିବେ କି ମୁଁ କୁଆଡ଼େ ଯାଉଛି। ହଁ, ଆଜି ସୋମବାର ଥିଲା, ସେଥିପାଇଁ ମୋତେ ପାଣି ଭାର ଉଠାଇବାର ଥିଲା। ସେଥିପାଇଁ ଆମେ ବାହାରି ପଡ଼ିଥିଲୁ ଦୁଇ ଜଣ ଯାକ। ଏଇଠି ତେଲ ଟିକେ ଭର୍ତ୍ତି କରିଦେଇଥିଲୁ, କାରଣ ତେଲ ନହେଲେ ଗାଡ଼ି ଆମର ଚାଲିବନି। ତ ଆମେ ଗାଡ଼ିରେ ତେଲ ଭର୍ତ୍ତି କରିସାରି ଆମେ ଚାଲି ଯାଇଥିଲୁ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ତ ମୁଁ କେଉଁ ମନ୍ଦିରକୁ ଯାଉଛି, କୁଆଡ଼େ, ଆପଣ ଭିଡ଼ିଓ ଶେଷରେ ଦେଖନ୍ତୁ, ସବୁ ଜାଣିପାରିବେ। ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ଆମର ମନ୍ଦିରରେ। କିଛି ଭୋଗ ସାମଗ୍ରୀ କିଣିବାର ଥିଲା। କିଣି ସାରିଲା ପରେ ସିଧାସଳଖ ପହଞ୍ଚି ଯାଇଥିଲୁ ମନ୍ଦିରରେ। ଯେହେତୁ ମୋର ବହୁତ ଲେଟ୍ ହେଇଯାଇଥିଲା ଆଉ ଭିଡ଼ ବି ବହୁତ ଥିଲେ, ତଥାପି ମୁଁ କହିଲି, "ହଉ ଚାଲ, ଆମେ ଜଲ୍ଦି ଜଲ୍ଦି ପୂଜା କାମ ସାରିଦେବା।" ମୁଁ ଏଇଠି ପୂଜା କାମ ସାରି ମନ୍ଦିରର ଦର୍ଶନ କରିସାରିଲି। ଆଉ ଦେଖନ୍ତୁ, ଶିବ ପାର୍ବତୀଙ୍କ ମୁଣ୍ଡରୁ କେମିତି ପାଣି ଝରୁଛି। ତ ଏଇଟା ଥିଲା ଆମର ପାଟନା ମନ୍ଦିର ଆଉ ବହୁତ ହି ବଢ଼ିଆ ମନ୍ଦିର। ପୁରା ଶାନ୍ତିରେ, ବହୁତ ଭଲ ଭାବରେ ମୁଁ ଆଜି ପୁରା ପୂଜା କଲି। ପୂଜା କରିସାରିଲା ପରେ ଏଇ ଟିକେ ଦେଖିଲୁ ଆମେ, ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲା। ତ ମୋ ଭାଇ ଆଉ ମୁଁ ମିଶି ଟିକେ ଆଇସ୍କ୍ରିମ୍ ଖାଇଦେଇଛୁ। ଆଜିର ପୂଜା କେମିତି କଲି, ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲି, ମୁଁ ଅପଲୋଡ଼ କରିଛି, ଦେଖିପାରିବେ।